ଖାନଖିନା କେ ମାସେ ନେ ପୁରୀ ହେଲେ ସରିଗଲାନ ଟାର୍ଗେଟ। 686 ଚାଷୀ କରିଥିଲେ ପଞ୍ଜିକରଣ, 398 ଝନ ଧାନ ବିକିଛନ, ବାକି ଚାଷୀ କରବେ କାଣା। ମଣ୍ଡିନେ ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ, କେନୁ ଉପରେ ପାଣି ଜମିଛେ ତ ଆର୍ କେନୁ ତଲୁ ପାନ ପଶି ଯାଇଛେ। ଏ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ପ୍ୟାକ୍ସର। ସାତ ଦିନ ହେଲାନ ଟାର୍ଗେଟ ନା ଆସବାର କହିକିନା ଧାନ ନାଇଁ ଘିନବାର ପ୍ୟାକ୍ସ। ଏବେ ମଣ୍ଡିନେ ଧାନ ପଡ଼ି ରହିଲା ବେଲେ ବର୍ଷା କାକରଥି ନିଜର ଫସଲକେ ଯୁଗି ବସୁଛେ ଚାଷୀ। ଇ ମଣ୍ଡିନେ 686 ଚାଷୀ ପଞ୍ଜିକରଣ କରିଥିବା ବେଲକେ ଏବତକ ବିକିଛନ୍ ମାତ୍ର 398 ଜନ ଚାଷୀ। ଟାର୍ଗେଟ ବାହାନା କରିକିନା ଧାନ ଘିନୁ ନାଇଥିବାର ଅଭିଯୋଗ ଆସିଛେ। ଧାନ ଘିନାକେ ମାସେ ନାଇଁ ପୁରିଥିବା ବେଲେ କେନ୍ତା ଟାର୍ଗେଟ ସରିଛେ ବୋଲି ପ୍ରଶ୍ନ ଉଠେଇଛନ୍ ଚାଷୀ। ଧାନ ନାଇଁ ଉଠବାର ଆଜ୍ଞା, ସେ ମେସେଜ ମାନେ ଆସୁଛେ ପଞ୍ଜୀକୃତ ହେଇଛେ ତମର 6.5 ଏକର 7 ଏକର ଲେଖାନ ବୋଲିକିରି, ଆଉ ଟୁକନ ଆମର ପାଖେ ନାହିଁ। ବର୍ତ୍ତମାନ ଆଜି ବର୍ଷାରେ ସବୁ ଧାନ ମାନେ ଖଳା ନଳା ମାନଙ୍କୁ ସବୁ ଭିଜିକିରି ପଡ଼ିଛି। ଆଉ ମୁଇଁ 3 ତାରିଖରୁ ମୁଇଁ ଧାନ ପକାଲିନ, ଇନେ ରାତି ସାରା ଶୁଇଛୁଁ, ବର୍ଷା ହଉଛେ, ଘର ଭାଙ୍ଗିଛେ, ଆର୍ କେବେ ନାଇଁ ଉଠାବାର, ଗାଡ଼ି ନାଇଁ ଆଇବାର, ଆର୍ ଟାର୍ଗେଟ ନାଇଁ ଇଟା ବୋଲୁଛୁଁ। ହାରାହାରି 10 ଲୋକ ଚାଷୀ ଧାନ ପଡ଼ିଛେ, ହାରାହାରି 1000 ପ୍ୟାକେଟ ହେବା। ଜିଲ୍ଲାନେ ଧାନ ଘିନାକେ ମାସେ ନେ ପୁରୀ, ଏବେ ନୁ ଆରମ୍ଭ ହେଲାନ ଟାର୍ଗେଟ ସମସ୍ୟା। ଡୁଙ୍ଗ୍ରିପାଲି ଆରୁ ବିନକାକେ ଛାଡ଼ିଦେଲେ ଅନ୍ୟ ବ୍ଲକ ମାନକେ ଅଧାନ ଓ ଏତକା ଚାଷୀ ଧାନ ବିକ୍ରି ନାଇଁ କରିପାରି। ଟୋକନ ଅବଧି ସରବାରକେ ବସିଲାନ, ହେଲେ ଟାର୍ଗେଟ ବାହାନା ନେ ଚାଷୀଙ୍କର ଧାନ ରଖା ନାଇଁଯିବାର, ସେଥିନେ ବର୍ଷା ବି କାଲ ସାଜିଛେ। ଘରେ ବାହାରେ ସବୁନ ଧାନ ଭିଜୁଥିବାର ଅଭିଯୋଗ ଆଇଛେ। ସିଆଡ଼େ ପାକ ସମ୍ପାଦକ ଟାର୍ଗେଟ ନାଇଁନ ବୋଲିକିନା କହୁଥିଲା ବେଲେ ଜିଲ୍ଲା ଯୋଗାଣ ଅଧିକାରୀ ଆମକେ ଏଇଟାକେ ନେଇକିନା ସୂଚନା ନାଇଁନ ବୋଲି କହିଛନ୍। ଶୁଣୁନ୍ ଆଜ୍ଞା, ଆକ୍ଚୁଆଲି କାଣା ହେଇଛି ଦେଖୁନ୍, ଆମର ଟାର୍ଗେଟ ମାନେ ବହୁତ କମ କମ ବର୍ତ୍ତମାନ ଅଛି ହେଲା। ବୋଲେ ହେଟା ମୁଁ ଆଜ୍ଞା ଶେଷ ଅଫିସ ଯାଇକିରି ଆଜ୍ଞା ଭେଟିକିରି ନହେଲେ ଶେଷକୁ ଯାହା ହେଲେ ଭେଟିକି ଟିକେ କଥାବାର୍ତ୍ତା ହଉଛି ଟାର୍ଗେଟ ଫାର୍ଗେଟ ଲାଗି। ଆଜ୍ଞା ଯେ ଟାର୍ଗେଟ ମାନେ ଦଉଛନ୍ 150 ଗୋଟେ ଟାର୍ଗେଟ, ମୋର କହିବା ମାନେ 80% ଟାର୍ଗେଟ ଆଜ୍ଞା ଦେଇଦେମୁ ବୋଇଲେ ସେଟା ଯେନ୍ ପ୍ରକାର କରୁଛନ୍ କି ନାଇଁ, ଚାଷୀ ଆଉ ଆମର କର୍ମଚାରୀ ସୋସାଇଟି କର୍ମଚାରୀ ଭିତରେ ମାଲ ଲଗା ସିଷ୍ଟମ ବି ସଫା କରୁଛି, ଆର ଅଲଗା କିଛି କଥା ନାଇଁ ବୁଝିଲେ କି ନାଇଁ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆର କେତେବେଳେ ସରକାରୀ ବିଧି ବ୍ୟବସ୍ଥାର ଅବହେଳା, ବାର ବାର କ୍ଷତି ସହୁଛେ ଚାଷୀ। ଏବେ ଟାର୍ଗେଟ ସରିଥିଲା ବେଲକେ ଧାନ ବିକି ନାଇଥିବା ଚାଷୀ କାଣ କରବା, ସେ ଚିନ୍ତାନେ ବୁଡ଼ି ରହିଛେ। ସୁବର୍ଣ୍ଣପୂର୍ଣ୍ଣ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।